ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ଜାନୁଆରୀ ତେର ତାରିଖ ଶନିବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ତ ଚାଲନ୍ତୁ ଆପ୍ ଡେଟ୍ ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା ଝିଅଙ୍କ ବିବାହ ବୟସ ହେବ ଏକୋଇଶ ବର୍ଷ ହିମାଚଳ ପ୍ରଦେଶ କ୍ୟାବିନେଟରେ ପ୍ରସ୍ତାବ ପାସ୍ ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ହିମାଚଳ ପ୍ରଦେଶରେ ଝିଅଙ୍କ ବିବାହ ବୟସରେ ପରିବର୍ତ୍ତନ ଅଣାଯାଇଛି ଏବେ ଝିଅମାନେ ଅଠର ବର୍ଷ ପରିବର୍ତ୍ତେ ଏକୋଇଶ ବର୍ଷ ବୟସରେ ବିବାହ କରିବେ ହିମାଚଳ କ୍ୟାବିନେଟ୍ ବୈଠକରେ ଝିଅର ସର୍ବନିମ୍ନ ବୟସକୁ ଏକୋଇଶ ବର୍ଷକୁ ବୃଦ୍ଧି କରିବାକୁ ପ୍ରସ୍ତାବ ପାସ୍ କରିଛି ତ ଚାଲନ୍ତୁ ପରବର୍ତ୍ତୀ ଅପଡ଼େଟ୍ ଉପରେ ନଜର ପକାଇ ନେବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ କହିଲେ ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ କାର୍ଯ୍ୟକ୍ରମ ନେଇ ନ ହଉ ରାଜନୀତି ଯିଏ ପ୍ରଭୁ ରାମ ସିଏ ହିଁ ଜଗନ୍ନାଥ ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ ଉପରେ ନଜର ପକାଇନେବା ଅଟଳ ସେତୁର ଉଦ୍ଘାଟନ କଲେ ମୋଦି ପନ୍ଦର ମିନିଟରେ ଶେଷ ହବ ଦୁଇ ଘଣ୍ଟାର ଯାତ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନାସିକ ଏବଂ ମୁମ୍ବାଇ ଗସ୍ତରେ ଅଛନ୍ତି ତାଙ୍କ ଗସ୍ତ

କଳାହାଣ୍ଡିକୁ ମିଳିଛି ପାଞ୍ଚଶହ ସତୁରି କୋଟି ଅନୁଦାନ କହିଲେ ପାଣ୍ଡିଆନ୍ ଗତ ସାତ ମାସ ମଧ୍ୟରେ କଳାହାଣ୍ଡିରୁ ପ୍ରାୟ ଦୁଇ ହଜାର ଦରଖାସ୍ତ ମିଳୁଥିବା ବେଳେ ସେଥିମଧ୍ୟରୁ ଅଠରଶହ ଦରଖାସ୍ତ ମଞ୍ଜୁର ହୋଇଛି ବିଭିନ୍ନ କାରଣରୁ ପ୍ରାୟ ଦୁଇ ହଜାର ଦରଖାସ୍ତ ଅଟକି ରହିଛି ଏହି ସାତମାସ ମଧ୍ୟରେ କଳାହାଣ୍ଡିକୁ ପ୍ରାୟ ପାଞ୍ଚଶହ ସତୁରି କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି ବୋଲି ଶୁକ୍ରବାର ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣ ନଗରରେ ଆୟୋଜିତ ଏକ ସାଧାରଣ ସଭାରେ ଫାଇଭ୍ ଟି ଅଧ୍ୟକ୍ଷ ବି କାର୍ତ୍ତିକ ପାଣ୍ଡିଆନ୍ କହିଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇନେବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଗକୁ ମୋଦିଙ୍କ ବିଶେଷ ରୀତିନୀତି କହିଲେ ଆଜିଠୁ ଏଗାର ଦିନ ପର୍ଯ୍ୟନ୍ତ କରିବେ ସ୍ୱତନ୍ତ୍ର ଉପାସନା ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ରହିଲା ମାତ୍ର ଦଶ ଦିନ ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିବାବେଳେ ଜୋରସୋରରେ ଚାଲିଛି ପ୍ରସ୍ତୁତି ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଠାରୁ ଏଗାର ଦିନିଆ ବିଶେଷ ରୀତିନୀତିର ଶୁଭାରମ୍ଭ କରିବା ନେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଅଡ଼ିଓ ମେସେଜ ଜାରି କରିଛନ୍ତି ଏକ ଅଡ଼ିଓ ବାର୍ତ୍ତାରେ ମୋଦି କହିଛନ୍ତି ତାଙ୍କୁ ଏହି ପବିତ୍ର ମହୋତ୍ସବ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୋଇଛି ପ୍ରାଣ ପ୍ରତିଷ୍ଠାରେ ଦେଶବାସୀଙ୍କ ପାଇଁ ପ୍ରତିନିଧିତ୍ୱ କରିବାକୁ ଭଗବାନ ତାଙ୍କୁ ସୃଷ୍ଟି କରିଛନ୍ତି ଏହାକୁ ଦୃଷ୍ଟିରେ ରଖି ସେ ଗତକାଲି ଠାରୁ ଏଗାର ଦିନିଆ ସ୍ୱତନ୍ତ୍ର ଅନୁଷ୍ଠାନ ଆରମ୍ଭ କରୁଥିବା କହିଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା ଯିଏ ଅଯୋଧ୍ୟା ନଯିବ ସେ ଜୀବନସେରା ପସ୍ତବ କଂଗ୍ରେସକୁ ବାରଣସ ତୁଳନା କଲା ବିଜେପି ଆସନ୍ତା ଜାନୁଆରୀ ବାଇଶରେ ଅଯୋଧ୍ୟାରେ ରାମମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଭାଗ ନେବନି କଂଗ୍ରେସ ଏ ନେଇ କଂଗ୍ରେସକୁ କଡ଼ା ଜବାବ ଦେଇଛି ବିଜେପି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ ସୋନିଆ ଗାନ୍ଧି ଏବଂ ଲୋକସଭାରୁ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ ଅନ୍ୟ ନେତାଙ୍କୁ ଟାର୍ଗେଟ କରିଛି ବିଜେପି ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା এন মান্যতা মাতা চাহুলে আবেদন করু কহলে ফাইভ টি অধ্যক্ষ জেলা গতের ফাইভ টি অধ্যক্ষ কার্তিক পাান বলাঙ্গীর গান্ধী স্টাডিয়মে আয়োজিত সাধারণ সভায় যোগ দিয়ে বিজ্ঞাপিত অঞ্চল পরিষদর চাহুলে বলে ফাইভ টি অধ্যক্ষ এনে বিচার পরে খুশি খবর বলে জনসাধারণ উদ্বোধন পা চালু পরবর্তী খবর উপরে নজর বাইশ জানুয়ারি যা সমস্ত বস্রে বাজব রাম ভোজন অযোধ্যায় হওয়া যাচ্ছি প্রাণ প্রতিষ্ঠা কার্যক্রমের প্রস্তুতি জোরসোরে চালছে তবে প্রাণ প্রাও নেই পরন বিভাগ সমস্ত সরকারি বস্রে রাম ভোজন বজায় নিয়ে নির্দেশ জারি করেদাইছেন সেইপর নোয়েডার চালুত বস্রে বর্তমান রি রাম ভোজন বাজিলা বস রাম ভোজনের একদম গুঞ্জরিত যাই এবং এই রামধ্বনি শুনে সমস্ত যাত্রী আনন্দময় হয়ে যাত্রা করছেন তো চালু পরবর্তী অপডেট উপরে নজর পকাইন এই ছিল গোটিয়া বুন্দা মদ ଜାଣନ୍ତୁ ଡ୍ରାଇଡେ ଲିଷ୍ଟ ଏ ଖବର ସେଇମାନଙ୍କ ଲାଗି ଯେଉଁମାନେ ବିନା ମଧ୍ୟରେ ରହିପାରିବେ ନାହିଁ ଦିଲ୍ଲୀରେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଛଅଟି ଡ୍ରାଇଡେ ପଡୁଛି ସବୁଠାରୁ ଅଧିକ ଡ୍ରାଇଡେ ମାର୍ଚ୍ଚ ମାସରେ ପଡୁଛି ଏଥି ମଧ୍ୟରୁ ମାର୍ଚ୍ଚ ଛଅରେ ସ୍ବା ଦୟାନନ୍ଦ ସରସ୍ୱତୀ ଜୟନ୍ତୀ ଆଠ ମାର୍ଚ୍ଚରେ ମହାଶିବରାତ୍ରୀ ପଚିଶ ମାର୍ଚ୍ଚ ରେ ହୋଲି ଓ ଅଣତିରିଶ ମାର୍ଚ୍ଚରେ ଗୁଡ୍ ଫ୍ରାଇଡେ ପଡୁଛି କିନ୍ତୁ ଅନ୍ୟ ରାଜ୍ୟ ପରି ଦିଲ୍ଲୀରେ ଜାନୁଆରୀ ବାଇଶ ଅର୍ଥାତ୍ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଦିନକୁ ଡ୍ରାଇଡେ ଘୋଷଣା କରାଯାଇ ନାହିଁ କିନ୍ତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାଇଶ ଜାନୁଆରୀ ରାଷ୍ଟ୍ରୀୟ ପର୍ବ ଭାବେ ପାଳନ କରିବାକୁ ନିବେଦନ କରୁଛନ୍ତି ତ ଚାଲନ୍ତୁ परवर्ती अपडेट उपर नजर पकाइने बा মোদী অপমান মামলা ৰুজু ফেচবুকে প্ৰধানমন্ত্ৰী প্ৰচক মন্তব্য প্ৰসংগ বিজেপি ৰ অভিযোগ আধাৰী সাইবৰ থানাৰে মামা এনেই মেটা কু ডিজিটা দস্তৱিজ পঠাই থানা মেটাৰ ৰিপৰ্ট আচাৰ পাৰে কাৰ্যানুষ্ঠান গ্ৰহণ কৰিব নজৰ পকাই নেবা ভাৰত আখি দেখাই পাৰিব নাই কয় ৰাজনাথ ভাৰতৰ প্ৰতিৰক্ষা মন্ত্ৰী ৰাজনাথ সিং তিনিদিনীয়া ব্ৰিটেন গস্ত ইংলণ্ডৰ ইণ্ডিয়া হাউচে এক কাৰ্যক্ৰমেৰে যোগদেব ৰাজনাথ সিং চাইনাৰ মুখপত্ৰ গ্লোবালে প্ৰকাশিত উদাহরণ দেখেন সে ভারত প্রত্যায়নার দৃষ্টিকোণ বদলি এবং চাইনা ভারত উদ্যমান অর্থনৈতিক দেশ ভাবে বেচনা করছে বর্তমান ভারতক দুর্বল দেশ ভাবে বরং এক উদ্যমান বিশ্ব শক্তি ভাবে ভারত কি আখি দেখাই চাল তাহা না তো পরবর্তী উপরে নজর ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା ରାମ ମନ୍ଦିର ଗୁଇନ୍ଦା ସଂସ୍ଥା ଜାରି କଲା ଆଲର୍ଟ ଅଯୋଧ୍ୟାରେ ଜାନୁଆରୀ ବାଇଶରେ ହେବାକୁ ଥିବା ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଉପରେ ଆତଙ୍କବାଦୀଙ୍କ ନଜର ପଡ଼ିଛି ଏଥିପାଇଁ ଗୁଇନ୍ଦା ସଂସ୍ଥା ସତର୍କତା ଜାରି କରି କହିଛି କାର୍ଯ୍ୟକ୍ରମରେ ସାମିଲ ହେଉଥିବା ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଲାଗି ବଡ଼ ବିପଦ ରହିଛି କିଛି ଅସାମାଜିକ ତତ୍ତ୍ୱ ପରିସ୍ଥିତି ବିଗାଡ଼ିଥିବା ସୁଯୋଗର ଅପେକ୍ଷାରେ ରହିଛନ୍ତି ଅଯୋଧ୍ୟାରେ ଉତ୍ତରପ୍ରଦେଶ ସରକାର ଉନ୍ନତ ସୁରକ୍ଷା ଓ ପରିଚାଳନା ବ୍ୟବସ୍ଥାକୁ ସାମିଲ କରି ବ୍ୟାପକ ଯୋଜନା ଲାଗୁ କରିଛନ୍ତି ପୁରା ସହରରେ ପନ୍ଦରଶହ ସାର୍ବଜନୀନ ସିସିଟି କ୍ୟାମେରା ଲଗାଇଛି ବିଶେଷ କରି ଅଯୋଧ୍ୟାରେ ଏଲୋଜନ ଦଶ ହଜାର ସାତଶହ ପନ୍ଦର ଏଆଇ ଆଧାରିତ କ୍ୟାମେରା ସୁରକ୍ଷିତ ରହିବ ଏହା ସହିତ ଏକ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷ ମଧ୍ୟ ପ୍ରସ୍ତୁତ କରାଯାଉଛି ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତା ବୃଦ୍ଧି ଲାଗି ଏନ୍ଡିଆର୍ଏଫ୍ ଓ ଏଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଉଛି ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା ଭାରତୀୟ ସେନାରେ କମିବ ଯବାନଙ୍କ ସଂଖ୍ୟା କହିଲେ ସେନାମୁଖ୍ୟ କମିବ ଯବାନଙ୍କ ସଂଖ୍ୟା ଭାରତୀୟ ସେନାରେ ଯବାନଙ୍କ ସଂଖ୍ୟା କମ୍ କରାଯିବ ଦୁଇ ହଜାର ସତେଇଶ ସୁଦ୍ଧା ସେନାରେ ଅପ୍ଟିମାଇଜେସନ ପ୍ରକ୍ରିୟା ଶେଷ ହବ ଯାହା ପରେ ସେନାରେ ପାଖାପାଖି ଏକ ଲକ୍ଷ ରହିବ ଗତକାଲି ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏଭଳି କିଛି ବଡ ବୟାନ ଦେଇଛନ୍ତି ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା ପଲିସ ନଜରରେ ଶ୍ରୀମନ୍ଦିର କରିଡ଼ର ସିସିଟିଭି ନଜରରେ ପୁରା ସହର ଆସନ୍ତା ସତର ତାରିଖରେ ଉଦ୍ଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଅବିସି ସଂସ୍ଥା ଗତକାଲି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରିଛି ହସ୍ତାନ୍ତର ଏପଟେ ପୁରୀ ପୋଲିସ ପ୍ରଶାସନ ଗତକାଲିଠାରୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ଯାଏଁ ସୁରକ୍ଷା ହାତ ନିଜ ଦାୟିତ୍ୱକୁ ନେଇଛି ପରିକ୍ରମା ପ୍ରକଳ୍ପ ଚାରିପଟେ ସିସିଟିଭି ସର୍ଭିଲାନ୍ସ ରହିବ ତ ଚାଲନ୍ତୁ ପରବର୍ତ୍ତୀ ଅପଡ଼େଟ୍ ଉପରେ ନଜର ପକାଇନେବା

বিৰোধৰে বয়ান দিব উচিত নহয় বুলি কনক নিউজ মালদ্বীপৰ পূৰ্বত উপ ৰাষ্ট্ৰপতি মহম্মদ আবিদ তালুৰ্পডেট নজৰ পকাই নেব দৰ্শক বন্ধু আপোনাক আমাৰ গোটেই ছয়োধ আপুনি আমাৰ কেও জিলে নিশ্চয় জনাওঁ তাৰ ভিডিঅ' টি সম্পূৰ্ণ ভাৱে দেখি থাকো বহুত বহুত ধন্যবাদ তো আজি এতিয়া এই আচন্ত কালি পুনি আপোনালোক নেটেষ্ট নিউজ ভিডিঅ' নি আছি